ଧରା ପଡ଼ିଲା ଚାଷୀଙ୍କ ପ୍ରତି ବଡ଼ ବିଶ୍ୱାସଘାତକତା, ଆଉ ଏହାକୁ ଚାଷୀଙ୍କ ଉପସ୍ଥିତିରେ ପର୍ଦ୍ଦାଫାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ। ନୀଳଗିରି ଉପଖଣ୍ଡ ବିଭିନ୍ନ ମଣ୍ଡିରେ ଧାନ କିଣାରେ ଅନିୟମିତତା ହୋଇଥିବା ଜଣାପଡ଼ୁଛି। ମିଲର, ଧାନ ବେପାରୀ ଏବଂ ସମିତିର ସମ୍ପାଦକଙ୍କ ମଧୁଚନ୍ଦ୍ରିକା ନେଇ ଏଭଳି ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଟୋକନ ଥିବା ସତ୍ତ୍ୱେ ଟାର୍ଗେଟ୍ ପୂରଣ ହୋଇଥିବା କହି ଚାଷୀମାନଙ୍କୁ ବହୁ ହଇରାଣ କରାଯାଉଥିବା ନଜରକୁ ଆସିଥିଲା। ପୂର୍ବରୁ ମିତ୍ରପୁର, ନିଜଗଡ଼, ସଜନାଗଡ଼ ସୋସାଇଟିରେ ଏଭଳି ଅଭିଯୋଗ ଆସିବା ପରେ ଏବେ ଈଶ୍ୱରପୁର ସେବା ସମବାୟ ସମିତିରେ ଅନିୟମିତତା ଚରମ ସୀମାରେ ପହଞ୍ଚୁଛି। ଗତକାଲିଠାରୁ ସମିତି ଆଗରେ ଚାଷୀ ଧାରଣାରେ ବସିଥିବା ବେଳେ ଘଟଣାସ୍ଥଳକୁ ନୀଳଗିରି ଉପଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ, ଔପଦା ଯୋଗାଣ ଅଧିକାରିଣୀ ପହଞ୍ଚୁଥିଲେ। ତେବେ ଚାଷୀମାନଙ୍କ ସମସ୍ୟା ବୁଝିବା ପରେ ସମିତିର ସମ୍ପାଦକ ଏବଂ ଅନ୍ୟ ଅଧିକାରୀ ପହଞ୍ଚୁଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ଅନିୟମିତତା ହୋଇଥିବା ସମସ୍ତ ପ୍ରମାଣ ତାଙ୍କ ପାଖରେ, ତେଣୁ ମାନିଯିବାକୁ କହିଥିଲେ। ପରେ ସମ୍ପାଦକ ଜଣକ ସମସ୍ତ ଘଟଣା ମାନି ଯାଇଥିଲେ। ଚାଷୀଙ୍କ ରେଜିଷ୍ଟ୍ରେସନ କଲାବେଳେ ଖାତା ଏବଂ ପ୍ଲଟ ନମ୍ବର ଚଞ୍ଚକତା କରି ସଠିକ୍ ଚାଷୀଙ୍କ ଠାରୁ ଧାନ କ୍ରୟ କରୁଥିବା ସେ ସ୍ୱୀକାର କରିଛନ୍ତି।